ଗୋଟିଏ ଘରେ ସାକ୍ଷୀ ଏବଂ ତାର ଶାଶୁ ରହୁଥିଲେ। ସାକ୍ଷୀର ଶାଶୁ ଜଣକ ବହୁତ ଗର୍ବୀ ଥିଲେ ଏବଂ ତାଙ୍କ ପାଟିକି ଯାହା ଆସୁଥିଲା ସେ ଚାକର ବାକରମାନଙ୍କୁ ସେଇଆ କହିଯାଉଥିଲେ ଏବଂ ସେ କିଛି କାମଧନ୍ଦା ନକରି ଦିନଯାକ ବସି ଟିଭି ଦେଖନ୍ତି। ଦିନେ ସାକ୍ଷୀ କୁଆଡ଼େ ବାହାରକୁ ଯିବାବେଳେ ତାର ଶାଶୁ ଦେଖନ୍ତି ତାକୁ ଏବଂ ତା ଶାଶୁ ତାକୁ କୁହନ୍ତି ଯେ, ଇଏ କ'ଣ ସଖୀ, ତୁ କୁଆଡ଼େ ଯାଉଛୁ, ମୋତେ ତ କହିକି ଯାଉନାହୁଁ କେବେ? ମା, ମୋ ସାନ ଭାଇର ବାହାଘର ହବ ତ, ମୁଁ ସେଥିପାଇଁ ଯାଉଛି କିଛି ଡ୍ରେସ୍ ଆଉ ଶାଢ଼ୀ କିଣିବା ପାଇଁ। ଏବଂ ସାକ୍ଷୀର ଶାଶୁ କୁହନ୍ତି, ନାଇଁ ନାଇଁ ସଖୀ, ତୁ ଯାଉଛୁ ତ ମୁଁ ସେଥିପାଇଁ ପଚାରିଦେଲି ଏବଂ ମୁଁ ତ ତୋ ଭାଇ ବାହାଘରକୁ ଯିବାକୁ ପଡ଼ିବ ନା, ତୁ ମୋ ପାଇଁ ବି କିଛି ଡ୍ରେସ୍ ଆଣିବୁ ଭାରି। ଏବଂ ସାକ୍ଷୀ ତାର ଶାଶୁର କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛି ଏବଂ ସେ କିଛି ନ କହି ସେଠାରୁ ଚାଲିଯାଉଛି। ଏବଂ ସାକ୍ଷୀ ଡ୍ରେସ୍ ଏବଂ ଶାଢ଼ୀ ଆଣି ଘରକୁ ଆସିଲା ବେଳକୁ ଅନେକ ରାତି ହୋଇଯାଉଛି। ହେଲେ ତା ଶାଶୁ ସେମିତି ଟିଭି ପାଖରେ ବସି ଟିଭି ଦେଖୁଥାନ୍ତି ଏବଂ ସାକ୍ଷୀ ଆଣିଥିବା ଶାଢ଼ୀଟି ତା ଶାଶୁକୁ ସିଏ ଦେଉଛି ଏବଂ ସାକ୍ଷୀ ତାର ଶାଶୁକୁ କହୁଛି, ମା, ମୁଁ ତମ ପାଇଁ ବହୁତ ଦୋକାନ ବୁଲି ବୁଲି ଏଇ ଶାଢ଼ୀଟି ବାଛି ଆଣିଛି। ଏବଂ ତାର ଶାଶୁ କୁହନ୍ତି, ଇଏ କି ଶାଢ଼ୀ ଆଣିଛୁ? ଏ ଶାଢ଼ୀ ବି ମୋ ଘରର ଚାକରାଣୀ ବି ପିନ୍ଧିବନି। ମୁଁ ନିଜେ ଯିବି ଦୋକାନକୁ ଏବଂ ମୋ ମନ ପସନ୍ଦର ଶାଢ଼ୀ ମୁଁ ନିଜେ ବାଛି ଆଣିବି। ଏବଂ ସାକ୍ଷୀର ଶାଶୁ ଯାଇ ଦୋକାନରୁ ଗୋଟେ ଲାଲ ରଙ୍ଗର ଶାଢ଼ୀ ନେଇ ଆସନ୍ତି ଏବଂ ସେ ଯେବେ ସାକ୍ଷୀ ଭାଇର ବାହାଘରକୁ ପିନ୍ଧି ଶାଢ଼ୀଟି ଯାଆନ୍ତି ଏବଂ ତାଙ୍କୁ ସବୁ ଲୋକ ଦେଖି ହସିବାକୁ ଲାଗନ୍ତି ଏବଂ ସେ ବହୁତ ରାଗି ଯାଆନ୍ତି ଏବଂ ସେ ପାଟିରୁ ଆସନ୍ତି ଭାରି ଏବଂ ସେ ଘରକୁ ଆସି ଗୋଟେ ଡ୍ରେସ୍ ମଗାନ୍ତି ଏବଂ ଦେଖନ୍ତି ଯେ ସାକ୍ଷୀ ଗୋଟେ ଭଲ ନୂଆ ଡ୍ରେସ୍ଟିଏ ମଗେଇଛି ଏବଂ ସେଇ ଡ୍ରେସ୍ଟି ତାକୁ ବହୁତ ସୁନ୍ଦର ଲାଗୁଛି ଏବଂ ଡ୍ରେସ୍ଟି ପିନ୍ଧି ସାକ୍ଷୀକୁ ଡାକି ଦେଖାନ୍ତି ଯେ କି ମୁଁ ଦେଖ ମୁଁ କେମିତି ଲାଗୁଛି। ଏବଂ ସାକ୍ଷୀର ଶାଶୁ ଡ୍ରେସ୍ଟି ପିନ୍ଧି ଉଠିବା ସମୟରେ ତାଙ୍କ ଗୋଡ଼ ମୋଡ଼ି ହୋଇଯାଏ ଏବଂ ସେ ତଳେ ପଡ଼ିଯାଆନ୍ତି ଏବଂ ଜୋର ଜୋରରେ ଚିତ୍କାର କରିବାକୁ ଲାଗନ୍ତି ଏବଂ ସେ ତାଙ୍କର ଭୁଲ ବୁଝିପାରନ୍ତି ଆଉ କୁହନ୍ତି, ଯେଉଁ ବୟସରେ ଯାହା ପିନ୍ଧିବା ଦରକାର ସେଇଆ ପିନ୍ଧିଲେ ଭଲ।